गुड मॉर्निंग फैमिली, आज सकाल सकाल ना छुआ मानकर अच्छी आमर हैप्पीली एग्जाम ब्रेक माने छुट्टी, तो स्कूल छुट्टी रे भाबिलु किछि जबरदस्त सकाल सकाल ब्रेकफास्ट हो जाओ। तो मुंडो को आमर आसिला आज चालो तो बनेबा सूजी सिमेई रो उपमा, जोटे जबरदस्त हेछि। पूरा टिप्स एंड ट्रिक्स इनक्लूड अछि केमती बनेबे एकदम झुरा झुरा उपमा, आउ ता सांगो को ए जो आलू बेसनतर झोल माने मजा आसीगला खाइकिरी। वीडियोटा को आपण माने पूरा एंजॉय करंतु, निहाती देखिकी तो बनिया को मन करिवे, आउ एते इजी आउ सिंपल निश्चय भलो लागिबो। तो चालंतु एंजॉय करबा आजिरो वीडियो, आ भूलिबेनी लाइक शेयर सब्सक्राइब करिवा पाई। आजि कोनो किचन ने प्रवेश सकाळ सकाळ ଭେଜିଟେବୁଲ ଉପମା ବନେଇବା ପାଇଁ ମୁଁ ବନେଇ ଦେଇନଥାନ୍ତି ଭେଜିଟେବୁଲ ଉପମା ବନେଇବା ରେ ନିଜେ ବହୁତ ରାନ୍ଧି ଖାଇ ସାରିଲଣି ଏହା ଦେଖାଇ ଦିଏ ବହୁତ ଦିନ ଗ୍ୟାପ ପରେ ହଁ ତ ଭାବିଛି ଗୋଟେ ଭେଜିଟେବୁଲ ଉପମା ବନେଇବି ଯୋଉଟା ଆମର ପୁରା ଆଜି ବାବୁ ସଜେଇ ସାଜେଇ ପୁଣି ସବୁ ଜିନିଷ ରେଡି କରିଛନ୍ତି ଏକଦମ ମାନେ ଆଜି ପୁରା କ୍ୱା
ଆଳୁ ଫାଳୁ ପକାଇ ଘାଣ୍ଟି ଦେଲେଣି। ତ ସବୁ ଜିନିଷର କେଉଁ କେଉଁ ପରିବା ପଡ଼ିଲେ ଉପମା ଭଲ ଲାଗେ, କେଉଁ ଡାଲି ପଡ଼ିଲେ ଉପମା ଭଲ ଲାଗେ, ଉପମାର ବାସ୍ନା କେମିତି ହେବ, କାହିଁକିନା ଦେଖନ୍ତୁ ଆପଣମାନେ ଯଦି ହୋଟେଲରେ ଖାଇବେ ନା, ଉପମାର ଗୋଟେ ପ୍ରପର୍ ବାସ୍ନା ଥାଏ। ତ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆମେ ବନେଇବା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ପୁଣି ଥରେ ମୁଁ ଆସିଯାଇଛି ଆଜି କିଚେନ୍କୁ, କିଛି ନୂଆ ତ ନୁହଁ କିନ୍ତୁ ନିଆରା ରେସିପି, ଯେଉଁଟା ମୋ ଷ୍ଟାଇଲର ଉପମା, ଆଉ ତା ସହିତ ଗୋଟେ ବେସନ ଝୋଳ ବନେଇବା ହେଲା। ଉପମା ସହିତ ବେସନ ଝୋଳ ଖାଇବା ପାଇଁ ବହୁତ ଭଲ ଲାଗିବ, ଛୁଆମାନେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ସବୁ ପରିବା କାଟି ନେବା, ପରିବା କେଉଁ ସାଇଜ୍ର କାଟିବା, କେମିତି କାଟିବା, କ'ଣ କ'ଣ ପଡ଼ିବ, ସବୁ ଯାକ ଆପଣଙ୍କୁ ମୁଁ କହିବି। ସବୁକୁ ଛୋଟ ଛୋଟ କାଟିବେ, କିଛି ବଡ଼ କଟା ହେବନି ଉପମାରେ ହେଲା। ପ୍ରପର୍ଲି ପିଆଜ କାଟିବାକୁ ପଡ଼ିବ। ଆଉ ମୁଁ ତ ଭାବେ ସବୁଠାରୁ ବଡ଼ ଜିନିଷ ଆପଣଙ୍କ ରୋଷେଇର ଏ ସଜାସଜି କଟାକଟି ସବୁଠାରୁ ବଡ଼ ଜିନିଷ। ଆପଣଙ୍କର ଥରଟେ ଏଇ ଜିନିଷ ହେଇଗଲା ମାନେ ରୋଷେଇ କରିବା ପାଇଁ ବେଶୀ ସମୟ ଲାଗେନି। କାଟିବା ବାଛିବା ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ କାଟିବା ହିସାବରେ ଜିନିଷର ଲୁକ୍ସ ଆଉ ଟେଷ୍ଟ ଆସେ। ତ ଏଇଟା ଆଜି ଆମେ ଚାରି ଜଣଙ୍କ ପାଇଁ ବନଉଛୁ, ହଂସୁ ଇନକ୍ଲୁଡେଡ୍ ନାହିଁ। ଯଦି ସିଏ କ'ଣ ଯୋଉ ପକ୍ଷୀଙ୍କ ଭଳିଆ ଟିକେ ଖାଇଲା ଭଳିଆ ଘୁମ୍ପି ଦିଏ। ତ ଏଠି ଦେଖନ୍ତୁ କୋବି, ମୁଁ ଛୋଟିଆ କୋବିର ମାନେ କୋବିର 3-4 କୁଲା ନେଇଛି ମାତ୍ର, ତାକୁ ଛୋଟ ଛୋଟ କରି କାଟୁଛି ହେଲା। ଆଉ ଭେଜିଟେବୁଲ ଉପମା ମାନେ ଟିକେ ଭେଜିଟେବୁଲ ବି ଅଧିକା ରହିଲେ ଭଲ ଲାଗିବ। ହଁ, ତା'ର କଲର୍ କମ୍ବିନେସନ୍ ବହୁତ ଇମ୍ପୋର୍ଟେଣ୍ଟ, ଯେମିତିକି ଆପଣଙ୍କର ଏଠି ଦେଖନ୍ତୁ ଗାଜର ଅଛି ହେଲା, ଇଏ ହେଇଗଲା ଅରେଞ୍ଜ କଲର୍, ଇଏ ହେଇଗଲା ଗ୍ରୀନ୍ କଲର୍, ଇଏ ହେଇଗଲା ରେଡ୍ କଲର୍। ତ ସେ ଗୋଟେ କମ୍ବିନେସନ୍ରେ ନା ବହୁତ ସୁନ୍ଦର ଦେଖାଯିବ। ଆଳୁ ଯେଉଁମାନେ ଚାହିଁବେ ପକାଇବେ, ଯେଉଁମାନେ ଚାହିଁବେନି ସେମାନେ ନ ପକାଇଲେ ଚଳିବ, ଆମେ ଆଳୁ ପକାଉନୁ। ଚିରେ ଉପମା ବନେଇବାନି, ଦେଖନ୍ତୁ ଏଠି ଗୋଟେ କିନା ନିଆ ହେଇଛି ଆମର ଭର୍ମିସିଲ୍ ସେମିଆ, ଆଉ ଗୋଟେ କିନା ନିଆ ହେଇଛି ସୁଜି। ସୁଜି ଟିକେ ଯେତେ ବଡ଼ ଦାନା ରହିବ ଆପଣଙ୍କର ଉପମା ସେତେ ବେଷ୍ଟ ହେବ ହେଲା। ବିରି ଡାଲିଟା ବି ପଡ଼ିବ ସେଥିରେ, ଏଠି ବିରି ଡାଲିଟା ରହିଛି। ଚଣା ଡାଲି ଯଦି ଆପଣଙ୍କ ପାଖରେ ଥିବ ବି ପକାଇ ପାରିବେ, କିନ୍ତୁ ବିରି ଡାଲି ବହୁତ ହି ଟେଷ୍ଟ ଲାଗେ। ଆଉ ଦେଖନ୍ତୁ ୟୁନିଭର୍ସାଲ କଟା ହେଇଛି, ସମସ୍ତଙ୍କ ସାଇଜ୍ ସମାନ, ଯେମିତିକି ଗାଜର ହେଲା, ବିମ୍ସ ହେଲା, ଆଉ କୋବି ହେଲା। ତାପରେ ଏଠି ଟିକେ ବହୁତ କମ୍ ଆପଣଙ୍କର ବିଟ୍, ତାକୁ ପାଣିରେ ପକାଇ ଦିଆହେଇଛି, କାହିଁକିନା ସେଟା ଯେମିତି ବେଶୀ କଲର୍ ନ ଛାଡ଼ିବ। ଆଉ ଏଠି ରହିଲା ଆପଣଙ୍କର କଡ଼ି ପତା, ଯେଉଁଟା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ପକାଇକି ବାହାର କରିଦେବ ନହେଲେ ରାଗ ହେଇଯିବ। ହଁ, ଅଦା ମାନେ ଲମ୍ବା ଲମ୍ବା କରି କାଟିବେ, ଆଉ ତା ସହିତ ଜିରା ପଡ଼ିବନି, କେବଳ ସୋରିଷ ପଡ଼ିବ, ଆଉ ଏଠି ପିଆଜ କଟା ହେଇଛି। ତ ଚାଲନ୍ତୁ ତିଆରି କରିବା କମ୍ପ୍ଲିଟ୍ ପ୍ରୋସେସ୍ରେ। ଟମାଟୋଟା ବି ରହିଯାଇଛି ନା ତମର ଏଠି? ହଁ, ଟମାଟୋ ତ କହିଲି, ଟମାଟୋ କଟା ହେଇଛି ପୁରାପୁରି ସେମ୍ ହିସାବରେ। ଚାଲ ଷ୍ଟାର୍ଟ କରିବା। କ୍ୱାଣ୍ଟିଟିଟା ଭୁଲିଗଲି କହିବାକୁ ନାଇଁ କି, ଦେଖନ୍ତୁ ଏଠି ଗୋଟେ ଗାଜର ନିଆ ହେଇଛି ମାନେ 3/4, ଏଠି 8-10 ବିନ୍ସ,
ତିନି ଚାରି ଖଣ୍ଡ କୋବି, ଛୋଟ ଟମାଟୋ ଦୁଇଟା, ଗୋଟେ ବଡ଼ ପିଆଜ, ଆଉ ଏଇଟା ହେଉଛି ମାନେ ଏତିକି ଦେଖନ୍ତୁ, ଏଠି ଖଣ୍ଡେ ଅଦାକୁ କାଟିକିରି ଅଧା ରଖିଲି, ଅଧା କାଟିକି ନେଲି, ଆଉ ଭୃଷଙ୍ଗ ପତ୍ର, ଆଉ ଏଇଟା ତ ଯେତିକି ନେବେ, ହଁ ପାଣିର କ୍ୱାଣ୍ଟିଟି ମୁଁ କହିବି ବନିଲା ବେଳକୁ, ତ ମାନେ ସେଇଥିପାଇଁ ସେମ୍ ଗିନାରେ ମେଜର୍ କରାଯାଇଛି, ତ ଗୋଟେ ଗିନା ସୁଜିକୁ ଗୋଟେ ଗିନା ସେମେ, ରାଇଟ୍। ଦୁଇଟା କୁ ଡ୍ରାଏ ରୋଷ୍ଟ କରିବା ପୁରା ପୁରି କମ୍ପ୍ଲିଟଲି। ଆଚ୍ଛା, ଘିଅ ପକେଇବନି, କିଛି ପଡ଼ିବନି, ଡ୍ରାଏ ରୋଷ୍ଟ। ମୁଁ ଆପଣଙ୍କର ଜଣା ପଡ଼ିଯିବ, ଯେତେବେଳେ ବାସ୍ନା ହବ ନା ସେତେବେଳେ ଜାଣିବି କି ହେଇଗଲା ବୋଲିକିରି। ତାକୁ କେତେ ସୁନ୍ଦର ଭାଜି ହେଇଗଲା, ତାକୁ ଆମେ ବାହାର କରିଦେଲେ ଏବେ ମାରେ ବିଲକୁଲ ବି ଜିରା ଫୁଟଣ କିଛି ପଡ଼ିବନି, କେବଳ ସୋରିଷ ପଡ଼ିବ। ତାପରେ ଆମେ କଞ୍ଚା ଲଙ୍କା ଦେଇଦେବା, ଆଉ କଟା ହେଉଥିବା ଅଦା, ଆଉ ଭୃଷଙ୍ଗ ପତ୍ର, ଏଠି ଯେଉଁ ନିଆ ହେଇଥିଲା ଆମର ବିରି, ତାକୁ ପକେଇ ଦେଇଛି ମୁଁ ଏବେ, ଟିକେ ଫ୍ରାଏ ହେବ। ଦେଖ ବାସ୍ନା କେମିତି ହେଲା, ପିଆଜ ଦେଇଦେବା, ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ଆମେ ଦେଇଦେବା। ହଁ, ଏଥିରେ କୌଣସି ମସଲା ଆମେ ୟୁଜ୍ କରିବାନି, ବେସିକାଲି ଆମେ କ'ଣ କରୁ ନା, ଯେତେବେଳେ ଆମେ ଭେଜିଟେବୁଲ ଉପମା ବନାଉ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, 50 ପ୍ରକାରର ଗୁଣ୍ଡ ପକେଇଦେଉ, କିଛି ପଡ଼ିବନି, ଦେଖିବେ ତା'ର ଟେଷ୍ଟ ଗୋଟେ ବହୁତ ସୁନ୍ଦର ଆସିବ ଏଥିରୁ। ଏଇ ଯେଉଁ ଆପଣଙ୍କର ପିଆଜ ହେଲା କି ଆପଣଙ୍କର ଅଦା ହେଲା, ଇଏ ଯେଉଁ ସ୍ମେଲ୍ଟା ଆସିବ ନା ସେଇଟା ଏନଫ, ମୁଁ କଞ୍ଚା ଲଙ୍କା ବାହାର କରିଦେଉଛିବିନି, ଯାହା ବି ସ୍ମେଲ୍ ଯିବା କଥା ପଳେଇଲା, କାହିଁକିନା ଏ ଛୁଆ ଆଉ ଖାଇପାରିବେନି, ନହେଲେ ଇଏ ଯଦି ସିଝିଯିବ ଆମର ପାଣିରେ। ପିଆଜଟା ଆମର ବିଲକୁଲ ବି ଦରକାର ନାହିଁ କି ଗୋଲ୍ଡେନ୍ ଫ୍ରାଏ ହେବ, ଏମିତି କଞ୍ଚା କଞ୍ଚା ରହିବ, ମାନେ 50% ଫ୍ରାଏ ହେଇ ହେଲା ପରେ ଆମେ ଏଠି ଟମାଟୋ ପକେଇଦେବା। ହଁ, ତମେ କ'ଣ ଚାହୁଁଛ, ହଳଦିଆ ଚାହୁଁଛ ନା ହ୍ୱାଇଟ୍ ଉପମା ଚାହୁଁଛ? ହଳଦିଆ ଉପମା, ବେଶୀ ହଳଦି କରିବା ନାହିଁ, ଜଷ୍ଟ ଲାଇଟ୍ ଟିକେ ହଳଦି ଦେବା, ଉପମା ଗୁଡ଼ା ବେସିକାଲି ଦେଖିବ ସାଉଥ ଇଣ୍ଡିଆନ ହେଉଛି ଯେଉଁଠି ଉପମା ମାନେ ଧଳା ନା, ଆମର ଓଡ଼ିଆ ମାନଙ୍କର ହଳଦିଆ ଉପମା ଟିକେ ଭଲ ଲାଗେ, ଟିକେ ହଳଦି ଦେବା, ବେଶୀ ହଳଦି ଆମେ କରିବିନି, ଆଉ ଲୁଣ ଦେଇଦେଉଛି, ହଁ ଦେଇଦେବା, ଦେଖନ୍ତୁ ଏଇ ସବୁକୁ ଚାହିଁକିରି ଲୁଣ ଦେଇଦେବେ। ଏବେ ଦେଖନ୍ତୁ ପରିବା ଗୁଡ଼ା ସବୁ ପକେଇଦେବା, ତ ଟମାଟୋକୁ ବି ତମକୁ ସିଝେଇବାର ନାହିଁ, ବେଶୀ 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 ସିଝିବନି, ପ୍ଲେନ୍ କରିବାର ନାହିଁ, ଏଗୁଡ଼ା ସବୁ ପାଟିକୁ ଲାଗିବାର ଅଛି, ଫ୍ରାଏ କରିନେବା, ଘୋଡ଼େଇଦେବା। ଏଇଟା ମୁଁ ଟିକେ ଏକ୍ସଟ୍ରା ଏଠି ଫ୍ରାଏ କରିଦେଉଛି, କାହିଁକିନା ବିଟ୍ ଯଦି ମୁଁ ସେଥିରେ ପକେଇଦେବି ନା ସେ ସବୁକୁ ନାଲି କରିଦେବ, କେବଳ ଗୋଟେ କଲର୍ କମ୍ବିନେସନ୍ ପାଇଁ ମୁଁ ବିଟ୍ ପକାଉଛି, ଯଦି ଆପଣଙ୍କୁ ଦରକାର ନାହିଁ ଆପଣ ବିଟ୍ ନ ପକାଇଲେ ବି ଚଳିବ, କିନ୍ତୁ ଗୋଟେ ଭଲ କଲର୍ ଦେଖାଯିବା ପାଇଁ ମୁଁ ବିଟ୍ ଏଠି ୟୁଜ୍ କରୁଛି। ଟିକିଏ ତେଲ ଦେଇଦେଲି, ତାକୁ ଭଲକି ଟିକେ ଫ୍ରାଏ କରିଦେଉଛି, ଲାଷ୍ଟକୁ ପକାଇବି ସେଥିରେ, ଯେମିତିକି ଇଏ କଲର୍ କମ୍ବିନେସନ୍ଟାକୁ ନଷ୍ଟ ନ କରିଦେବନି, ଯେମିତି କାହିଁକିନା ଆପଣ ଜାଣିଛନ୍ତି ବିଟ୍ ପଡ଼ିଲା ମାନେ ସବୁ ନାଲି ହେଇଯିବ, ତ ଏଠି ସିଝିଯାଉ, କାହିଁକିନା ଲାଷ୍ଟରେ ପକାଇଲେ ନା ଇଏ ପୁଣି ସିଝିବନି, ସେଥିପାଇଁ ଟିକେ ସେପରେଟ୍ ମୁଁ ଫ୍ରାଏ କରିନେଉଛି। ଆମେ ନେଇଥିଲେ ସୁଜି ଆଉ ଆମର ସେମିଆ, ତ ଏଥିରେ ତିନି ଗିନା ଗରମ ପାଣି, ପାଣି ଯଦି ଆପଣଙ୍କର ଗରମ କରୁନାହାନ୍ତି ସେଇଭଳିଆ ଦେଇଦେବେ, କିଛି ଅସୁବିଧା ନାହିଁ, ମାନେ ଭଲକି ସିଝିଗଲା ପରେ ଆମେ ଦେଇଦେବା ନାହିଁ, ତ ଦୁଇ ଗିନାରେ ତିନି ଗିନା ଦେବ, ତିନି ଗିନା ପାଣି ନା ଚାରି ଗିନା, ନା ତିନି ଗିନା ପାଣି, ତିନି ଗିନା ପାଣି, ତିନି ଗିନା ପାଣି ଦେଲେ ସେ ପୁରା ପ୍ରପର୍ ହେବ, ମାନେ ଗୋଟେ ଗିନା ହେଲେ ଦେଢ଼ ଗିନା ପାଣି, ଗରମ ପାଣି ଦେବାର କୌଣସି ସାଇଣ୍ଟିଫିକ୍ ରିଜନ୍ ନାହିଁ, ଆପଣଙ୍କ ଟାଇମ୍ ୱେଷ୍ଟ ହେବନି, ଗରମ ପାଣି କରିଥିଲେ ଜଲ୍ଦି ଆପଣଙ୍କର ଫୁଟିଲା ଏ ପକେଇଦେଲେ, ନହେଲେ ଆପଣ ଗରମ ପାଣି ପାଣି ଥଣ୍ଡା ପାଣି ଦେଇକରି ୱେଟ୍ କରିବେ। ଆଉ ଦୁଇ ଚାମଚ ଘିଅ ଦେଇଦେବା, ଯେହେତୁ ଆମ ମ୍ୟାଡ଼ାମଙ୍କର ଆଜି ଫର୍ମାଇସ୍ ଅଛି ପୁରା ଝୁରା ଝୁରା, ସେଥିପାଇଁ ମୁଁ ପାଣିର କ୍ୱାଣ୍ଟିଟି ଏତିକି କରିଛି, ଯଦି ଆପଣ ବେଶୀ ଚାହିଁବେ କି ନାଇଁ ନାଇଁ ଟିକିଏ କାଠୁଆ କାଠ ମାନେ ଯେଉଁ କ'ଣ କୁହନ୍ତି କାଦୁଆ କାଦୁଆ ହଉ, ତ ପାଣି ଅଧିକା ଦେବେ, ଏଇଟା ପୁରା ଆପଣଙ୍କର ଝୁରା ଝୁରା ହବ,
कलर कॉम्बिनेशन देखु जत आ तो म बीट पड़ी बनी एबे गिट बीट पड़ी बीट छोटा थिला देखो पके देबी एरा भज्जा हे जाई छी पूरा कम कर देबे टिके टेंपरेचर को ये कौन हबो ना घोड़ेबा घोड़े ले ये फुलिबो घोड़े पानी फुटला पकईदे सब जाक घोड़े दबा है भल ताको मिक्स करदे दु तीन मिनिट पर्यंत से जमी ड्राई आसो घोड़े देवे घोड़े देखिए दस मिनिट रेस्ट देदे माने फ्लेम बंद कर दबार अछि दस मिनिट रेस्ट देवे जमा खेची खेची पकेबेनी तापर दस मिनिट पर काढ़े देखिए पूरा झुरा झुरा देखे आलू तरकारी बन बन देखु फास्ट आम कौन कर सब छोट छोट करी काटी किरी माने सिटी मार दिया है जी माने सेतेरे एक्चुअली हल्दी लूनो आउ चामचे तेल पका है किरी थोड़ा सिटी मरा है जी पूरा तो आकु हमें खाली उटा आलू तरकारी बनेबाने आलू बेसन झोलो बनेबा तो जेमते आलू तरकारी हो सेमती किंतु टिके बेसन ता सहित नै कि फ्यूजन हबो फ्यूजन है किरी गोटे बेसन आलू तरकारी सब्जी बनेबो आ से तो खाइले इते मजा लागबो ना चलो आलू झोल मुझे पिज टे का देखो हाफ पिज नहीं अदा छोट खंडे अदा छोट छोट कर पूरा कटाई ये टमाटो धनिया पत्र बेसन दरकार हम आलू तो सीझा होकर रही चलते बनवा टे जीरा पकईदे अदा कटा हो अदाटा बहुत इम्पोर्टेन्ट बासना अदाटा जमी भल फ्राई होने पिज दे ये पूरा भल कि मानने रेडिश कलर होमती गोल्डन ब्राउन तापर आम एवा बेसन अलरेडी तरक मैंने आलू सीझार पड़ी लंका गुंड टिके दिली आउ बेसन मुझे तीन चमच दे दूँ बेसन माने ई तेल रे ही ताको ड्राई रोस्ट कर दबा रोस्ट हो देखो फेण उठलाणी एमती तो ठीक ही जीव ये जो नवा तेल टाणी न कि सर कोन टिके फेण हो तबे टमाटर दे दबा एना बेसन का पूरी हो गेल तो टिके बे पानी दे दबा न बेसन ता बेसी जळी जीव को छ बेसन ता बेसी फ्राई हो गता हो गला टमाटो आम दे पानी टमाटोटा भल कि मिक्स हाँ जो आलू को सीझे रखी पकईद आलू गुटा मड़ी देवी ए मिक्स छोट छोट खंड खंड ये तरकारी बहुत भल लगे आपंकर उपमा सहित खावा मजीरा लंका गुंड देद बेस पका ना छुआ खाईपर धनिया पत्र ये पुणी तुम को एरिया रा आविष्कार माने बहुत कॉमन एटा जान छो कि ने उपमा सहित खांती मु कोठी किंतु के पे खाई नै देखियो नि के आज टेस्ट केति लागियो उपमा सहित देखो आलू टा को माने पूरा मिसि गला हां तो सेई बेला माने सिझी दबार अछि भलो सालो को तो ये फुटी गले आप बंद कर देबा आउ सब अच्छा तुम उपमा रा कंडीशन टिके देखाओ टमाटर को एबे हेई गलानी 10-15 मिनिट खोलिली कलर भी बहुत बढ़िया लाल लाल नाले फुटे पूरा लाल एकदम उपमाटा आउरी ठंडा झुरा
बनीगला आम परफेक्ट उपमा आज चलो बाढ़ फुटी पड़ो बाड़ी कर दूसरी पूरा जुरा जुरा दिसुची के करछन कहलो माई करछन प्रिंसु जान दलानी पापा बहुत ही टेस्टी माने मामा खराब खाना बनाए एते भलो हिचे ताने मामा खराब खाना बनाए तो आ तले कहलो पापा भलो हिचे माने पापा बनी चंती पापा मामा तो केबे भलो खाना मु आसी ब्रश करतिली देखि त ओहो देखि देछि ताले मुझे आसचे आपण मानक भी निश्चय बहुत भल लगी मैंने गोटे एकदम केमती परफेक्ट बनेबे सुजी सिमेर उपमा तार रेसीपीटा ता सहित बेसन आलुर झोल आदि भल लगी वीडियो को जल्दी जल्दी लाइक करेंगे चैनल को सब्सक्राइब करेंगे सो दैट आम एमती ही बहुत नुआ नुआ रेसीपी आपंपाई नहींक आसबू आसत बहुत सारा भल पाइबा दिंतु सांग सहित सेयार करूँ आजपाई विदाय नवा रहिलो नमस्कार।